ଏକଦା ନଳରାଜା ନିଜର ସୈନ୍ୟ ସାମନ୍ତ ଧରି ଇଷ୍ଟଦେବୀ ମା ହିଙ୍ଗୁଳାଙ୍କୁ ସାଥିରେ ନେଇ ଶ୍ରୀକ୍ଷେତ୍ରକୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯିବା ସମୟରେ ଏହି ଗୋପାଳ ପ୍ରସାଦଠାରେ କିଛିଦିନ ଅବସ୍ଥାନ କରିଥିଲେ। ଏଇଠାରେ ଅବସ୍ଥାନ କରିବା ସମୟରେ ରାଜା ଗୋପାଳ ପ୍ରସାଦର ଏ ମାଟିକୁ ଅନୁଧ୍ୟାନ କରନ୍ତି ଏବଂ ଜାଣନ୍ତି ଏ କ୍ଷେତ୍ରର ଉପରିଭାଗ ଭୂମି ସବୁ ପ୍ରାୟ ପଥର କୋଇଲାରେ ପୂର୍ଣ୍ଣ। ସେ ସମୟରେ ଏ ପ୍ରକାର କୋଇଲାକୁ ଲୋକେ ଚରା ପଥର ବୋଲି କହିଥାନ୍ତି। ଅନ୍ୟପକ୍ଷରେ ଦେବୀ ହିଙ୍ଗୁଳା ଜ୍ୱାଳାମୁଖୀ ଅଗ୍ନିବର୍ଣ୍ଣା। ରାଜା ସ୍ଥିର କରନ୍ତି ଏମିତି ଏକ ସ୍ଥାନ ହିଁ ମାଆଙ୍କ ପାଇଁ ଉପଯୁକ୍ତ। ଏହିଠାରେ ମାଆଙ୍କର ସ୍ଥାୟୀ ଆସ୍ଥାନ ପ୍ରତିଷ୍ଠା କରନ୍ତି। ଏବଂ ରାଜବଂଶର ଜଣେ ଆତ୍ମୀୟ ଏହିଠାରେ ସେବକ ଭାବରେ ରହି ମାଆଙ୍କ ପୂଜାର୍ଚ୍ଚନା କରି ଶାସନ ଚଳାନ୍ତି। ମଙ୍ଗଲି ଶିବେ ସର୍ବାର୍ଥ ସାଧିକି ଶରଣୀ ତ୍ର୍ୟମ୍ବକ ଗୌରୀ ନାରାୟଣୀ ନମସ୍ତୁତି ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣୀ ସର୍ବଶ୍ୟାର୍ଥି ହରିଦେବୀ ନାରାୟଣୀ ନମସ୍ତେ ଜୟ ମା ହିଙ୍ଗୁଳା। ମାଆଙ୍କର ପ୍ରତିଦିନ ବର୍ଷ ସାରା ପ୍ରତ୍ୟୁଷରୁ ମାଆଙ୍କର ସ୍ନାନ ଏବଂ ପଞ୍ଚ ବସ୍ତ୍ର ପରିଧାନ ବିଭିନ୍ନ ପ୍ରକାର ତିଳକ ଏବଂ ଫୁଲ ବେଲପତ୍ର ଇତ୍ୟାଦି ନୈବେଦ୍ୟ ଦିଆଯାଇକି ପଞ୍ଚୋପଚାର ପୂଜା ହୁଏ। ଇଏ ହେଉଛି ସକାଳ ଧୂପ। ସକାଳେ ମାଆଙ୍କର ଖେଚୁଡ଼ି ଭୋଗ ଲାଗି ହୁଏ ଏବଂ ତାପରେ ଭକ୍ତମାନଙ୍କର ସମାଗମ ହୋଇଥାଏ ଏବଂ ବାରଟା ବେଳକୁ ମଧ୍ୟାହ୍ନରେ ମାଆଙ୍କର ଅନ୍ନ ଡାଲମା ଖେଚୁଡ଼ି ଇତ୍ୟାଦି ଭୋଗ ଲାଗି ହୁଏ। ତାପରେ ମାଆଙ୍କର ପହଡ଼ ପଡ଼େ। ଚାରିଟାରୁ ସାତ ଆଠଟା ପର୍ଯ୍ୟନ୍ତ ମାଆଙ୍କର ସନ୍ଧ୍ୟା ଧୂପ ଲାଗି ହୁଏ ଏବଂ ସନ୍ଧ୍ୟାବେଳେ ମହାଆଳତୀ ହୋଇ ମାଆଙ୍କର ନୀତି ସମାପନ ହୁଏ। ଫେରିଛି ଆସିଣ ଶରତର ଶୁଭ୍ର ଆକାଶରେ ଦୋଳା ଦୋଳା ମେଘଙ୍କ ଲମ୍ବା ପଟୁଆର ମାଟିରେ କାଶତଣ୍ଟି ଫୁଲର ଚଅଁର ପୁଣି ନଦୀରେ କାଚକିନ୍ଦୁ ପାଣିର ଉନ୍ମାଦନା ଏଠି ସେଠି ସବୁଠି ଶୁଭ୍ରତାର ରଙ୍ଗ ପବିତ୍ରତାର ମହମହ ବାସ୍ନା ମା ଆସୁଛନ୍ତି। ମା ସିଏ ଆଦ୍ୟ ଶକ୍ତି। ତାଙ୍କ ଆଗମନରେ ଉତ୍ସବ ମୁଖରିତ ଦେବୀ ପୀଠମାନ ପବିତ୍ର ଦଶହରା ଉପଲକ୍ଷେ ପୀଠର ଦେବୀମାନଙ୍କୁ ନେଇ ଅର୍ଗସ୍ ନ୍ୟୁଜ୍ର ସ୍ୱତନ୍ତ୍ର ଉପସ୍ଥାପନା ଶକ୍ତିପୀଠ ସେପ୍ଟେମ୍ବର 25 ପ୍ରତିଦିନ ରାତି 8 ଓ ପୁନଃ ପ୍ରସାରଣ ଅପରାହ୍ନ 2:30।